ତ ଏଇଟା ତ ପାକଳ ହେଇନି, ତଥାପି ଟେଷ୍ଟ କରିବା କେମିତି ଲାଗୁଛି। ମସ୍ତ ଲାଗୁଛି। ଡ୍ୟାମ୍ ସାଇଡ୍ କୁ ଆସିକି ଏକୁଟିଆ ବସିବାର ମଜା ଆଉ ଭାବନା ଆପଣମାନଙ୍କୁ ବିଲ୍ଡିଂ ଭିତରେ, ସହର ଭିତରେ ରହିକି ଆପଣ ମାନେ ଜାଣିପାରିବେନି। ଏପଟେ ଆସନ୍ତୁ ଟିକେ ଦେଖିଦବା ଏପଟେ ସାଇଡରେ କଣ ଅଛି। ମତେ ପୁରା ଦରଗୁଡି ଶିଳା ପରୀକ୍ଷା ଲାଗୁଛି ଲୋକେସନ ଟା। ଆଉ ମାଛ ବି ବହୁତ ସାରା ଅଛନ୍ତି। ଦର୍ଶକ ବନ୍ଧୁ ଏଇଠୁ ଦେଖନ୍ତୁ ହାତୀ କେମିତି ଦେଖାଯାଉଛି। ପୁରା ଦନ୍ତା ହାତୀ, ପୁରା ଭୟଙ୍କର ଲାଗୁଛି। ଦେଖନ୍ତୁ ଏଇଟା ହଉଛି ହାତୀ ମାନଙ୍କର ରେଷ୍ଟୁରାଣ୍ଟ। ଏପଟେ ଆମେ ଦେଖିଦବା। ଏଇଠି ହାତୀ ମାନଙ୍କୁ ଖାଇବାକୁ ଦିଆ ହୁଏ। ଏଇଟା ଚନ୍ଦୁ, ଏଇଟା ଚନ୍ଦୁର ଜାଗା। ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କরি ଆପଣ ସମସ୍ତେ ଭଲରେ ଥିବେ। ତେବେ ପୁଣି ଥରେ ଆପଣ ମାନଙ୍କୁ ସ୍ଵାଗତ ଜଣାଉଛି ଆଉ ଏକ ବ୍ଲଗ ରେ। ତେବେ ଦର୍ଶକ ବନ୍ଧୁ ବହୁତ ଦିନ ହେଲା ଆପଣ ମାନଙ୍କୁ ବହୁତ ସାରା ମିସ୍ କରୁଥିଲି, କାହିଁକି ନା ହେଲ୍ଥ ବହୁତ ହିଁ ପ୍ରୋବ୍ଲେମ ଥିଲା। ମାନେ ଏକା ବେଳେ ମାନେ ମଲ୍ଟି ଡିଜିଜ ମତେ ପୁରା ଆଟାକ କରିଥିଲା। ତ ଆପଣ ମାନେ ମତେ ଦେଖି ଜାଣିପାରୁଥିବେ। ଆଉ ଏବେ ବି କମ୍ପ୍ଲିଟ ରିକଭର ହେଇନି, ତଥାପି କିଛି ମାନେ ହେଇଛି କିଛି ମାତ୍ରାରେ। ନାଇଟ୍ ବ୍ଲକ୍ ତ କରିହବନି, ଡେ ବ୍ଲକ୍ ହିଁ ଏବେ କରୁଛି। ଆଉ 3-4 ଦିନ ପରେ ନାଇଟ୍ ବ୍ଲକ୍ ଷ୍ଟାର୍ଟ କରିବା। ତେବେ ଆଜି ବି ସେ ଭଳିଆ ଏକ କ୍ୟାମ୍ପିଂ ଲୋକେସନ ଦେଖିବା ପାଇଁ ମୁଁ ଯାଉଛି। ଆଉ ସେଇଟା ଚନ୍ଦକା ଏରିଆର ବେରାସ ଝୁମକା ଡ୍ୟାମ କଥା ମୁଁ କହୁନି। ଚନ୍ଦକା ଜଙ୍ଗଲ ଭିତରେ ଆଉ ଏକ ହିଡେନ୍ ବ୍ୟୁଟିଫୁଲ ପ୍ଲେସ ଗୋଟେ ଅଛି। ସେଇଟା ବି ଗୋଟେ ଡ୍ୟାମ ଟାଇପ୍ସ ର। ତ ସେଇଟା ଆମେ ଆଜି ଦେଖିବା ପାଇଁ ଯାଉଛୁ। ମୁଁ ଏକୁଟିଆ ଯାଉଛି। ଆଉ ସେପଟେ ମୋର ସାଙ୍ଗ ସବସ୍କ୍ରାଇବର ସବୁ ମତେ ଡାକିଥିଲେ ଦେଖିବା ପାଇଁ। ଆଉ ବର୍ତ୍ତମାନ ମୁଁ ବାହାରିଛି। ଆଉ ଆଜି ଦେଖିବା ସେଇ ବ୍ୟୁଟିଫୁଲ ହିଡେନ୍ ପ୍ଲେସ କେମିତି ଅଛି, ସେଇଠି କ୍ୟାମ୍ପିଂ କରିହବ କି ନାହିଁ, ଆଉ କୋଉ ଭଳିଆ ଦେଖାଯାଉଛି, ତାର ସବୁ ତଥ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ଯାଉଛି। ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିଦବା କି ସେ ଲୋକେସନ କୋଉ ଭଳିଆ ହେଇଛି। ଦର୍ଶକ ବନ୍ଧୁ ଏଇଠୁ ଷ୍ଟାର୍ଟ ହେଇଯାଇଛି ଜଙ୍ଗଲ। ଆଉ ଦେଖନ୍ତୁ ରାସ୍ତା ବି ପୁରା ମାଟି ରାସ୍ତା। ଦର୍ଶକ ବନ୍ଧୁ ଶୁଣନ୍ତୁ କୋଇଲିର ରାବ କେତେ ମାନେ କେତେ ଖୁସି, କେତେ ଆନନ୍ଦ ଲାଗୁଛି ମନକୁ। ଗୋଟେ ବସନ୍ତର ଆଗମନ ଯେମିତି ମାନେ ଷ୍ଟାର୍ଟ ହେଇଗଲାଣି, ସେ ଭଳିଆ ଫିଲ୍ ଲାଗୁଛି ମତେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ଆଉ ଏଠି କରାହେଇଛି ଗୋଟେ ଛୋଟ ଗେଟ୍। ଏଇଟା କାଠରେ କରାହେଇଛି। ତ ଭଲ ଲାଗୁଛି। ଆଉ ସୁଲସୁଲିଆ ପବନ ଦଉଛି ଦେଖନ୍ତୁ। ମତେ ଲାଗୁଛି ବସନ୍ତ ଋତୁ ବୋଧେ ପହଞ୍ଚି ଗଲାଣି। ତ ବସନ୍ତର ଆଗମନରେ ମୁଁ ବି ବର୍ତ୍ତମାନ ଆସ୍ତେ ଆସ୍ତେ ଆଗମନ କରୁଛି ଭିତରକୁ। ବହୁତ ଖୁସି ଲାଗୁଛି। ଆଉ ଏପଟେ ବଳଦ ମାନଙ୍କୁ ଦେଖିକି ମାନେ ପୁରା ଗୋଟେ ଜଙ୍ଗଲ ସହିତ ଗୋଟେ ଗାଁ ର ଫିଲ୍ ଆସୁଛି। ତ ସବୁଠୁ ଖୁସି ଲାଗୁଛି ମତେ କୋଇଲି ଯୋଉ କୁହୁ କୁହୁ ରାବ, ତ ମତେ ପୁରା ବସନ୍ତକୁ ମନେ ପକେଇ ଦଉଛି। ବହୁତ ଏକ୍ସାଇଟେଡ ଲାଗୁଛି ଦର୍ଶକ ବନ୍ଧୁ, କଣ କହିବି। ମାନେ ଷ୍ଟାର୍ଟିଂ ରୁ ହିଁ ମତେ ବହୁତ ଏକ୍ସାଇଟେଡ ଲାଗୁଛି। ଆଉ କଣ କହିବି, ଭିତରକୁ ଗଲେ ତ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ, ମୁଁ ଦେଖିନି କେବେ ଏଇ ଜାଗା। ଆଉ ଚାଲନ୍ତୁ, ବର୍ତ୍ତମାନ ବହୁତ ଏକ୍ସାଇଟେଡ ଅଛି। ଆପଣ ମାନେ ବି ଦେଖନ୍ତୁ ମାନେ ହିଡେନ ପ୍ଲେସ ଟା କୋଉ ଭଳିଆ ହେଇଛି। ତ ଚାଲ। ଦର୍ଶକ ବନ୍ଧୁ ଏଇଠି ପଡିଲା 4 ଛକ। ଏପଟକୁ ଗୋଟେ ରାସ୍ତା ଗଲା, ଆଉ ଏପଟେ ଗୋଟେ ସିଧା ଯାଇଛି ଛୋଟ ରାସ୍ତା, ଆଉ ଏପଟେ ରାଇଟ କୁ। ତ ମୁଁ ଏପଟୁ ଆସିଲି। ତ
तो देखिबा मु तो जानी पारुनी को पट को जीवी मते लागुच एपटे बोधे जीवी हेले सामने कौन गोटे पाउच देखा चलूँ तो पास देखीदबा सेपटे कौन जदि से भाया देखला भाया जिनस जदि अच्छी देखीदबा चलतु देखा पाउच देखु देखो दर्शक बंधु ये पानी आवाज शुणा जापट को तो कहीं आसुनी एपटे तो खाली ड्रेन ही पानी अल्प अच्छी सेपट को जाइए पानी हेले एडे जोरे कुड़ू कुड़ू है शब्द होची तो बाहर को आसुनी कौन है तार रहस्य कौन मुझे जानी पारुनी चलते पास देखीद सेपटे कौन अच्छी यही पाचरे देखीदबा ऊपर को कौन अच्छी मत लगुच डैम ही है ना कौन कहीं मु फास्ट टाइम आसूसी मु भी जानी डैम भाया फील अरे हाँ तो देखु दर्शक बंधु फाइनाली आसीगली पूरा डैम को अरे वाह जंगल मझिरे डैम तो देखी पार्टी केमती देखा वाओ देखो चारिआडे जंगल एपटे भी जंगल पूरा जंगल घेर भितर अच्छी गोटे डैम डैम तो बहुत बड़ अच्छी एपटे टिके देखीदबा मु ठीक गेस करुली अरे बाप रे केते ब्यूटीफुल लगुच पूरा जंगल भितर एपटे कहीं एते एक्सप्लोर करना बोधे मत जहाँ फील होची एपटे भी देखंतु केते बढ़िया है तो सांग माने फाइनाली मिलगला डेस्टिनेशन पॉइंट आउ मु भी चाहूली यही लोकेशन बिना किसी असुविधा रे बिना किसी द्वंद्व रे फाइनाली पहुंची गली बहुत खुशी लगुच बाट बणा हबार नाई एपटे देखंतु केते बढ़िया देखा एपटे भी तो सेपटे देखीदबा सेपटे कौन कौन अच्छी जदि बोटिंग रो व्यवस्था थाए तो बहुत खुशी लगे बहुत मजा लगे देखले पूरा दिल गार्डन गार्डन हो जाउची कहीं ना एटा पूरा हिडन है कि अच्छी एते लोक एक्सप्लोर करी नाहंती जेमती कि डेरास आ झुमका जेमती करंती एटा को एते कहीं एक्सप्लोर करी नाहंती तो बहुत खुशी लगुची यूनिक गोटे जगह देखिकी तो चलंतु सेपटे देखीदबा सेपटे कौन कौन व्यवस्था अच्छी देखंतु दर्शक बंधु रास्ता को भाया देखा पूरा बाली बाली रास्ता मोरम पकाई तथापि मस्त लगुच दर्शक बंधु एटा देखि पारुछंती एटा कौन देखंतु एटा कौन है आपण माने बुझी पारुथिबे जानि पारुथिबे तो हाथी मानकर चल प्रचल भी रेगुलर बेसिस रे होची कहीं ना चंद कामना तो हाथी हाथी अभयारण्य केते बेले कौ मुहूर्त रे कौन हबो से पई चारिआडे देखिकी जीवाको पड़िबो बहुत केयरफुली एटा बोधे बंध कराई तो देखा सेपट को जीवा रास्ता एपटे अच्छी देखीदबा बंध को भाया लगुच कैंप करहब कि नहीं ये ना सेपटे देखा अलग साइड तो गाड़ी एठी था मु बर्तमान से बंध आड़ को जीवी एपटे रास्ता ए रास्ता जीवी एहे एटा तो कुड़ी ना कौन हाँ कुड़ी तो आज तो कुड़ी खिया हम जहाँ भी हो ज्वर हो टे अधे खाईदे किसी असुविधा नहीं तो आगे बंध देखीदबा तापर देखा कुड़ी शिकार रे बाहर पड़ा दर्शक बंधु देखंतु दीटा मात्र तो यहाँ तो पाकड़ है तथापि टेस्ट करवा केमती लगुच मस्त लगुच देखंतु दर्शक बंधु एटा होची बंध एठी बंधा है एपटे सब देखंतु चढ़ई बग केते बढ़िया लगुच पूरा निछाटिया डनली एपटे ते पानी नहीं सुखी जाइए सेपटे भी एते नहीं एपटे एरिया माने एते किसी नहीं पानी एपटे नहीं देखिबा सेपटे बुली बुली जीवी सेपटे बोधे थिबो माने जेटा घाट कुहा जाउची दर्शक बंधु एकुटिया ट्रैवल करिवार बहुत सारा फायदा रही जेमती कि माने निज को जानिबा निजर सेल्फ कॉन्फिडेंस विषय रे जानिबा एवं प्रकृति सहित निज को
ମାନେ କଣ ମିଶିବାର ଗୋଟେ ନିଆର ଅନୁଭୂତି। ଆକ୍ଚୁଆଲି ଏଇଟା କଣ ମୁଁ ଠିକ ସେ ଜାଣିନି, ଟିକେ କହିପାରିବେ? ହଁ ଚନ୍ଦକା ଅଭୟାରଣ୍ୟ ତ ମୁଁ ଜାଣିଛି, କିନ୍ତୁ ମାନେ ପର୍ଟିକୁଲାର ଏଇ ଜାଗାରେ ମୁଁ ଜାଣିଛି ଡ୍ୟାମ୍ ଅଛି, ସେ ମତେ କହିଥିଲା ଡ୍ୟାମ୍ ଅଛି ଭଲ ଲୋକେସନ ଏପଟେ ନା। ଆଚ୍ଛା ଆଚ୍ଛା। ଓହୋ ହଁ ମୁଁ ଦେଖିଛି ଯେ ସେପଟେ। ହଁ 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 ଚାରି ଛକ। ହଁ ହଁ ଆଚ୍ଛା ଆଚ୍ଛା। ଆଉ ଏଠି ବୋଟିଂ ଫଟିଂ ସେ ଭଳିଆ ବୋଟିଂ ର ଅଛି? ବୋଟିଂ କିଛି ନାହିଁ। ଓହୋ ଖାଲି ଆପଣ ଯଦି ଯିବେ ବୁଲିବାକୁ, ହଁ ସେଇଟା ତ ଯିବେ ଗାଡି କରିକି ଆସିବେ। ଯୋଉ ସାଫାରି ଗାଡି ତ? ହଁ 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 ଠିକ ଅଛି। ଏପଟେ କହୁଥିଲେ ସେ ଭାଇ କଣ ରାସ୍ତା ଅଛି ବନ୍ଧ ଦେଖି ଯୋଉ ଇଏ ଡ୍ୟାମ ଦେଖିବା ପାଇଁ। ଆଚ୍ଛା ଆଚ୍ଛା। ଆପଣ କଣ କାମ କରନ୍ତି? ଆଚ୍ଛା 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 ଡିପାର୍ଟମେଣ୍ଟରେ ଅଛନ୍ତି। ଆଚ୍ଛା ଆଚ୍ଛା। ହଉ ଆଉ ହାତୀ କଣ ଦେଖି ହବ? କେତେବେଳେ ଦେଖିପାରିବା? ଆପଣ ଆସିଲେ ତ ସେପଟେ ଆସିଲେ। ଆଚ୍ଛା ଆଚ୍ଛା ଏପଟେ ଦେଖି ହବନି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଗୋଟେ ଅଛି ବହୁତ ବଢିଆ ଟାୱାର। ଏଇଠୁ ପୁରା ଟୋଟାଲ ଚନ୍ଦକା ଦେଖି ହବ, ଆଉ ସେପଟେ ବନ୍ଧ ବି ଦେଖି ହବ, ଡ୍ୟାମ ବି ଦେଖି ହବ। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାଏ କରିବା ସେଠି ଉଠିକି ଦେଖିବା ତାର ମାନେ ଚତୁଃପାର୍ଶ୍ୱ ଲୋକେସନ କୋଉ ଭଳିଆ ଦେଖା ହଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଅଛି ବହୁତ ଉଚ୍ଚା ଟାୱାର। ଏଇଠୁ ଆମେ ଚଢିକି ଦେଖିବା ତାର ଚତୁଃପାର୍ଶ୍ୱ କୋଉ ଭଳିଆ ଦେଖା ହଉଛି। ଆଉ ଏପଟେ ତ ରହିଲା ବାଉଣ୍ଡ୍ରି। ଆରେ ଆରେ ଇଏ ତ ହାତୀ। ଦେଖନ୍ତୁ ଉପରୁ ଆପଣ ମାନଙ୍କୁ ଦେଖେଇ ଦଉଛି, ବର୍ତ୍ତମାନ ମୁଁ ଦେଖିପାଇଲି। ଚାଲନ୍ତୁ ବର୍ତ୍ତମାନ ବଢିଆ ସେ କରାହେଇଛି ଘରଟାକୁ। ଉପରୁ ଆମେ ପୁରା ସବୁ କିଛି ଆମେ ଦେଖିପାରିବା। ଆଉ କଣ କହିବି, ଆକ୍ଚୁଆଲି ଯୋଉମାନେ ବି ଏଠି କହୁଛନ୍ତି ସମସ୍ତଙ୍କୁ ରେସପେକ୍ଟ ଦବା କଥା, କାହିଁକିନା ସେମାନେ ଭଲ ପାଇଁ ହିଁ କହୁଛନ୍ତି। ତ ସେମିତି କିଛି ଆପଣ ମାନେ ବି ଯଦି କେବେ ଆସୁଛନ୍ତି ଏପଟେ, କିଏ ବି ଯଦି ଟିକେ ତେଢା ମେଢା କହିଦେଲେ ତ ଆପଣ ମାଇଣ୍ଡ କରିବେନି। ଫାଷ୍ଟ ଭଲସେ ତାଙ୍କ ସହିତ କଥା ହେବେ, ଦେଖିବେ ସେ ବହୁତ ବଢିଆ କଥା କହିବେ। ଏମିତି ମୋ ସହିତ ସେଇଭଳିଆ ହେଲା। ସେମାନେ ବହୁତ ରିଉଡ ବିହେଭ କରୁଥିଲେ, ତ ମୁଁ ଯେତେବେଳେ ଭଲସେ କଥା ହେଲି ନିଜ ଲୋକ ଭଳିଆ, ତ ସେମାନେ ବି ଭଲ କଥା ହେଲେ। ତ ସେଇଭଳିଆ ହୁଏ ଆଉ କଣ କରିବା। ତ ଲୋକମାନଙ୍କୁ ମ୍ୟାନେଜ କରିବା ପାଇଁ ବି ଶିଖିବାକୁ ପଡିବ, ସେଇଟା ମାନେ ଅନ୍ତରରୁ ସେଇଟା ବାହାରିବା ଦରକାର। ତ ଚାଲନ୍ତୁ ବହୁତ ଉପରକୁ ମୁଁ ଉଠି ଗଲିଣି, ପୁରା ଟପ୍ କୁ। ଆଉ ଦେଖନ୍ତୁ ଏଟା ହେଲା ପୁରା ଟପ୍। ଟପ୍ ରୁ ତାର ଭିଉ ଦେଖନ୍ତୁ। ଆଉ ଫାଷ୍ଟ ତ ଆପଣ ମାନଙ୍କୁ ଦେଖେଇବି ହାତୀ। ଦେଖନ୍ତୁ ଏଠି ହାତୀ ବନ୍ଧା ହେଇଛି, କେତେ ବଡ ଦନ୍ତା ହାତୀ। ତ ମୁଁ ଯେତିକି ଶୁଣିଲି ଏଠି ହାତୀ ମାନଙ୍କର ମାନେ ପ୍ରଶିକ୍ଷଣ ଦିଆ ହଉଛି। ତ ସେଇଟା କେତେ ଦୂର ସତ ମୁଁ ତ ଜାଣିନି, ଆଉ କାହାକୁ ପଚାରିବି ସେମାନେ ହେଲେ ଭଲ କହିପାରିବେ। ଆଉ ଏପଟୁ ଦେଖନ୍ତୁ ଟୋଟାଲ ପୁରା ଚନ୍ଦକାର ଭିଉ ଟା ଏଠୁ ପୁରା ଦେଖା ହଉଛି, ଦେଖିପାରୁଛନ୍ତି। ଏପଟେ ବି ଦେଖନ୍ତୁ ଭାଇ, ଯୋଉ ହାତୀ ମାନଙ୍କର କଣ ଏଠି ପ୍ରଶିକ୍ଷଣ ଦିଆ ହଉଛି? ଓହୋ ଜାଣିନାହାନ୍ତି। ଦେଖନ୍ତୁ ହାତୀ କେମିତି ସାଉଣ୍ଡ କରୁଛନ୍ତି। ଆରେ ବାଃ, କେତେ ବଡ ହାତୀ। ଏପଟେ ଟିକେ ଦେଖି ଦିଅନ୍ତୁ ତାର ଡ୍ୟାମ କୋଉ ଭଳିଆ ଦେଖା ହଉଛି ଏଇଠୁ। ଏଇପଟେ ପୁରା ଦେଖିପାରୁଛନ୍ତି, ଏଇଟା ହଉଛି ହାତୀ ମାନଙ୍କର ରେଷ୍ଟୁରାଣ୍ଟ, ଆଉ ଏଇଟା ହଉଛି ହାତୀ ମାନଙ୍କର କିଚେନ। ତ ହାତୀ ମାନଙ୍କର କିଚେନ ଆପଣ ମାନେ କେବେ ଦେଖିନଥିବେ, ମୁଁ ଆପଣ ମାନଙ୍କୁ ଦେଖେଇ ଦଉଛି ହାତୀ ମାନଙ୍କର କିଚେନ କୋଉ ଭଳିଆ ଅଛି। ତ ଏପଟେ ଦେଖିଦବା ଏପଟେ କଣ ଅଛି। ଫରେଷ୍ଟ ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ ଚେଞ୍ଜ ଡିପାର୍ଟମେଣ୍ଟ, ଏଲିଫାଣ୍ଟ କିଚେନ ଆଣ୍ଡ ରେଷ୍ଟୁରାଣ୍ଟ, କୁମାରଖୁଣ୍ଟି। ଦେଖନ୍ତୁ ଏଇଟା ହଉଛି ହାତୀ ମାନଙ୍କର ରେଷ୍ଟୁରାଣ୍ଟ, ଏପଟେ ଆମେ ଦେଖିଦବା। ଏଇଠି ହାତୀ ମାନଙ୍କୁ ଖାଇବାକୁ ଦିଆ ହୁଏ। ଏଇଟା ଚନ୍ଦୁ ଏଇଟା ଚନ୍ଦୁର ଜାଗା, ଏଇଟା କାର୍ତ୍ତିକ ର ଜାଗା। ଦେଖନ୍ତୁ ଏଇଟା ଉମାର ଜାଗା, ଆଉ ଏଇଠି ଲେଖା ହେଇନି ଏଇଟା କାହାର ଜାଗା କେଜାଣି।
ए दीटार लेखा है आउ एपटे मामा देखो हाथी को भाया ना रखाई ये मामार जगह मामा ये खाइबे आठी अच्छी जगा जगार जगह एपटे नहीं आउ देखु आपण मैंने निहाती भाव में फास्ट टाइम देखुवे हाथी मानकर भी रेस्टोरेंट कराई बोली तो ये देखिले हाथी मान रेस्टोरेंट आउ घरटा ये भाया कराई देखो केते बढ़िया डिजाइन कराई पूरा सेफ्टी। तो दर्शक बंधु देखंतु डैम रो परिवेश को भाया देखा जाउछि माने केते मनलोभा ने न देखिले आपण विश्वास करि परिबेनी एते खास लागुछि माने जंगल मझिरे गोटे ए भला गोटे डैम आ एठी नाना जातिर पशु पक्षी पानी पीवा पई आसंती आ एटा देखंतु हाथी केते बड़ बड़ हाथी आसिक एठी पानी पीछंती देखंतु केते बड़ हाथी पाद बहुत भयंकर एठी भी देखे दउछि देखंतु हाथी झाड़ा देखंतु एटा सज सज ही करा है सज सज ही एटा झाड़ा करिसंती एठी बोधे कहीं पिकनिक की भोजी फजी कहीं करंतिनी से पई एते सफा देखा अछि किंतु हमर जेतकी भी पिकनिक स्पॉट अछि सब ए भलिया सफा रहिले बहुत खुशी लागि थांता आउ समस्त को रिक्वेस्ट करबी जो माने भी ए भलिया जगह रे ब्यूटीफुल प्लेस रे सब पिकनिक करूछंती दया करी से जगह को पूरा परिष्कार परिच्छन्न रखंतु बहुत सुंदर लागिबो आउ जो माने भी बाहर अदर स्टेट जो माने भी टूरिस्ट आसछंती से माने भी ए भलिया प्लेस देखि बहुत खुशी हेबे बहुत सारा टूरिस्ट मध्ये अट्रैक्ट हेबे आउ एपटे टिके देखि दबा आसंतु भाबितली बोटिंग बधे बोटिंग रा व्यवस्था थिबो हेले से भलिया किछि व्यवस्था नाही एठी बधे सब गाई गोरु भी एठी आसिके पानी पियंते एडा गाई मानकर चिन्ह पाद चिन्ह आ एपटे देखंतु केते बढ़िया देखाउछि धड़ा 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 फूल पर मझिरे फुटिछि बहुत अट्रैक्टिव लागुछि माने सौंदर्य को आहरी 2-3 गुण बढ़ाई दउछि से सब फूल मझिरे जो फुटिछि धड़ा धड़ा है कि आउ एपटे आसंतु टिके देखि दबा एपटे साइड कोन अछि मते पूरा दरगुडी सीढ़ा परीक्षा लागुछि लोकेशन टा आ माछ भी बहुत सारा अछंती दर्शक बंधु देखंतु पानी केते चक चक देखा जाउछि पूरा काच केंदु परीके देखंतु पूरा काच केंदु ए पानी भी पी हबो पूरा फिल्टर वाटर भले देखाउछि देखिबा को बढ़िया लागुछि पूरा मिनरल वाटर भलिया देखा अछि लागुछि मध्य दर्शक बंधु आउ मेन कथा होछि जेते सब मिनरल्स जंगल रे थाए आउ जंगल रो जेति की सब पानी सब एठी की आसुछि देखंतु मु एकुटिया आ केही भी नहंते एपटे मु एकुटिया एठी बसे की पूरा सौंदर्य को पूरा उपभोग करूछि प्राकृतिक सौंदर्य को आउ इम्पोर्टेंट कथा होछि दर्शक बंधु सोलो ट्रैवलिंग सोलो कैंपिंग करिवार बहुत सारा फायदा अछि बहुत सारा बेनिफिट अछि जेमति की सोलो गले माने एकुटिया गले माने निजो को जानी परिबा में निजर कॉन्फिडेंस लेवल में जानी परिबा और ता सहित प्राकृतिक परिवेश सहित माने रिकनेक्ट होबार गोटे चांस मिलिबो मु एबे एठी बसिछि मते आ किछि चिंता ही मो मुंड को आसनी काश मु भाबुछि एठी बहुत खुशी रे अछि बहुत रिलैक्स फील होछि कहबा को गले तो आपण माने भी जति केते बेले लीजर टाइम पाउछन्ते निहाती भाबरे ए भलिया प्रकृति को आसंतु प्राकृतिक परिवेश रे टिके टाइम इन्वेस्ट करंतु
ତାର ଫାଇଦା ଆପଣମାନେ ଜାଣିପାରିବେ। ପ୍ରକୃତି ସହିତ ଆମେ ଯଦି ରିକନେକ୍ଟ କରିପାରିବା ତ ଆମକୁ ବହୁତ ଶାନ୍ତି ଲାଗିବ। ସେଟା ତ ଇତିହାସ ପୁରା ପ୍ରମାଣ ଅଛି। ଆଗରୁ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ବହୁତ ଖୁସିରେ ଥିଲେ। ଆଉ ଆଜିକାଲି ମାନେ ଆମେ ସ୍ମାର୍ଟ ସିଟିରେ ରହୁଛୁ, ମାନେ କେତେ ସାରା ଟେନସନ, ମାନେ ବ୍ୟସ୍ତବହୁଳ ଜୀବନରେ ନିଜକୁ ମାନେ ଟାଇମ ଦେବା ପାଇଁ ବି ଆମ ପାଖେ ଟାଇମ ନାହିଁ। ଦୁଃଖର ସହିତ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ କି ଏଇ ଜାଗାରେ କ୍ୟାମ୍ପିଂ କରିହବନି। ମାନେ କୌଣସି ବି ପରିସ୍ଥିତିରେ ଏଠି କ୍ୟାମ୍ପିଂ କରିବା ପାଇଁ ମନା କରାହେଇଛି। କାହିଁକି ନା ଏଇଟା ହଉଛି ପୁରା ସାଙ୍ଚୁରୀ, ପୁରା ଚନ୍ଦକା ଅଭୟାରଣ୍ୟ ଭିତରେ ଏଇଟା ଅଛି। ଆଉ ଏଇଠି ବହୁତ ସାରା ଜୀବଜନ୍ତୁ ପାଣି ପିଇବା ପାଇଁ ଆସୁଛନ୍ତି। ବେସିକାଲି ହାତୀ ଆସୁଛନ୍ତି, ହାତୀ ହିଁ ସବୁଠୁ ଡର ଭୟ। ଆଉ ଆପଣମାନେ ତ ଦେଖିଲେ କେତେ ବଡ ବଡ ହାତୀ ଏପଟେ, ମାନେ ତାଙ୍କର ପାଦ ଚିହ୍ନ ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ସକାଶେ ମାନେ ସେଫ୍ଟିକୁ ଦୃଷ୍ଟିରେ ରଖିକି ଯେତିକି ବି ଏଠି ମାନେ କାର୍ଯ୍ୟରତ ଯୋଉମାନେ ବି ଅଛନ୍ତି, ସେମାନେ ମନା କଲେ କି ଏଠି କ୍ୟାମ୍ପିଂ କରିହବନି, ଖାଲି ଦେଖିକି ହିଁ ଯିବା ପାଇଁ କହିଲେ। ତ ସେଇଟା ହିଁ ଆଉ କଣ କହିବି, ଭାଗ୍ୟରେ ନାହିଁ ବୋଧେ ଏଇ ଜାଗାରେ କ୍ୟାମ୍ପିଂ କରିବା ପାଇଁ। ଆଉ ତ ସେଇ କଥା ହିଁ, ଆଉ କଣ କହିବି। ତ ଠିକ ଅଛି, ଆଉ ବିଶେଷ କିଛି କହୁନାହିଁ। ବ୍ଲଗକୁ ଏଇଠି ଆମେ ସମାପ୍ତ କରିଦବା। ଆଉ ଏଇଟା ଗୋଟେ ମାନେ ଲୋକେସନ ମାନେ ଏକ୍ସପ୍ଲୋର କରିବା ପାଇଁ ହିଁ ମୁଁ ଆସିଥିଲି କି କ୍ୟାମ୍ପିଂ ହେଇପାରିବ କି ନାହିଁ। ଯଦି ଆଲାଉ ଯଦି ଥାନ୍ତା, ମୁଁ ଡେଫିନେଟଲି ମୁଁ ଏଠି କ୍ୟାମ୍ପିଂ କରିଥାନ୍ତି। ଡେ କ୍ୟାମ୍ପିଂ ପ୍ଲସ୍ ନାଇଟ୍ କ୍ୟାମ୍ପିଂ ବି, ସୋଲୋ କ୍ୟାମ୍ପିଂ। ତ ଯେହେତୁ ପରମିଶନ ନାହିଁ, ତ ସେଇ ପାଇଁ ଏଠି କରିହଉନି। କୌଣସି ବି ପରିସ୍ଥିତିରେ ଏଠି କରିପାରିବା ନାହିଁ, ସେମାନେ ଷ୍ଟ୍ରିକ୍ଟଲି ମନା କଲେ। ତ ସେଇ ପାଇଁ ବହୁତ ସାରା ସରି ଆପଣମାନଙ୍କୁ, ଆଉ ଦୁଃଖ ବି ଲାଗୁଛି। ତ କଣ କରିବା, ତ ଏଇଠି ନହେଲେ ନାହିଁ, ଆହୁରି ତ ଭଲ ଜାଗା ମିଳିବ, ବ୍ୟୁଟିଫୁଲ ପ୍ଲେସ୍ ମିଳିବ, ସେଇଠି କ୍ୟାମ୍ପିଂ କରିବା। ତ ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ମତେ ଦେଇଥିବାରୁ, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆଗକୁ ଏଇଭଳିଆ ହିଁ ରହିବ। ଆଉ କାହିଁକି ନା ବର୍ତ୍ତମାନ ହେଲ୍ଥ ଟିକେ ପ୍ରୋବ୍ଲେମ ବୋଲି ରେଗୁଲାର ଭିଡ଼ିଓ ଆସିପାରୁନି, କିନ୍ତୁ ଆଗକୁ ରେଗୁଲାର ଭିଡ଼ିଓ ଆସିବ। ଆଗ ଯେମିତି ଆସୁଥିଲା ସେଇଭଳିଆ ରେଗୁଲାର କ୍ୟାମ୍ପିଂ ଭିଡ଼ିଓ ଆସିବ। ଆଉ ଠିକ ଅଛି, ଆଉ ବିଶେଷ କିଛି କହୁନାହିଁ। ଆପଣମାନେ ଭଲରେ ଥାନ୍ତୁ, ଆଉ ଏମିତି ହିଁ ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ବାଣ୍ଟି ଚାଲିଥାନ୍ତୁ, ଆଉ ସପୋର୍ଟ କରିଥାନ୍ତୁ। ଆଉ ଯୋଉମାନେ ବି ନୂଆ କରି ଚ୍ୟାନେଲ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ, ହସ ଖୁସି କରିବା। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ଟେ କରିଦେବେ, ଆଉ ସାଙ୍ଗସାଥି ଭିତରେ ସେୟାର ବି କରିଦେବେ। ତ ଆଉ ଟିକେ ଆହୁରି ଆଗକୁ ଯିବାର ଅଛି। ବହୁତ ସାରା ଜିନିଷ, ବହୁତ ସାରା ସେଟଅପ୍ ନାହିଁ ମୋ ପାଖେ। ସେଇଭଳିଆ ସେଫ୍ଟି ଟୁଲ୍ସ ଠୁ ଆରମ୍ଭ କରି ମାନେ ଯାବତୀୟ ଜିନିଷର ବହୁତ ସାରା ଅଭାବ ରହିଛି, କାହିଁକିନା ୟୁଟ୍ୟୁବରୁ ପଇସା ଆସିନି ଏପର୍ଯ୍ୟନ୍ତ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆଗକୁ ଯଦି ଏଇଭଳିଆ ଥିବ, ତ ଡେଫିନେଟଲି ଦିନେ ନା ଦିନେ ପୁରା ସବୁ ସେଫ୍ଟି ମେଜରିଂ ଟୁଲଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆମେ ଆଣିବା, ଆଉ ଭଲ ଭଲ ଲୋକେସନରେ କ୍ୟାମ୍ପିଂ କରିବା। ତ ଠିକ ଅଛି, ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ହର ହର ମହାଦେବ, ଜୟ ଜଗନ୍ନାଥ।